ନିଜକୁ ଉତ୍ସର୍ଗ କରିବାକୁ ସଜେଇ ହୋଇ ରହିଛି। କାଶତଣ୍ଡି ଫୁଲ ଦେଖିଦେଲେ ମନ ଖୁସି ହେଇଯାଏ। ଯେତେବେଳେ ଋତୁ ବଦଳିଯାଏ ସେତେବେଳେ ପୃଥିବୀରେ ଫୁଲର ରୂପ ବି ବଦଳିଯାଏ। ଆଉ କାଶତଣ୍ଡି ଫୁଲ ଯେତେବେଳେ ଭେଳା ଭେଳା ହେଇ ଫୁଟେ, ଯୋଉ ଧଳା ଧଳା ସେ ଶୁଭ୍ରତା ତାର ଯେମିତି ଲାଗେ ପ୍ରକୃତି ହସୁଛି। ଶରତର ଶୁଭ୍ରାମୟ ପରିବେଶକୁ ଆହୁରି ଆଲୋକିତ କରିଛି କାଶତଣ୍ଡି। ଆକାଶରେ ଖଣ୍ଡ ଖଣ୍ଡ ଭସା ବାଦଲ, ପୃଥିବୀର ଧଳା ଚିକଚିକ କାଶତଣ୍ଡି ପରସ୍ପରକୁ ଚାହିଁ ରହିଛନ୍ତି। ପ୍ରକୃତିର ମନୋରମ ଅପୂର୍ବ ଏହି କାଶତଣ୍ଡିର ଶୋଭା କବି ପ୍ରାଣକୁ ଚହଲାଇ ଦେଇଛି। ସେହିପରି ଶିଳ୍ପୀକୁ ରଙ୍ଗ ତୁଳି ଧରିବାକୁ ବାଧ୍ୟ କରିଛି, ସମସ୍ତଙ୍କୁ ବିଭୋର ବି କରିଛି। ମୁଁ ଏକ ଗୋଧୂଳି ରଙ୍ଗ ଅଧୀରା କାଶତଣ୍ଡିର ଗାଁ, ରାତି ଆକାଶର ଏକୁଟିଆ ତାରା, ଅରୁନ୍ଧତୀ ମୋ ନାଁ। ପ୍ରାଣ ପ୍ରାଚୁର୍ଯ୍ୟ ଋତୁ, ଶରତ ଋତୁ ଏକ